ରାଫେଲ ବିମାନ ଖସାଇଲା ଗୁପ୍ତଚର ବେଲୁନ, ତେବେ କିଏ କରିଥିଲା ପ୍ଲାନ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା ଏହି ଗୁପ୍ତଚର ବେଲୁନ କିଏ ପଠାଇଥିଲା, ଏହା ପଛରର ରହସ୍ୟ କ'ଣ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ବାୟୁସେନାର ଇଷ୍ଟର୍ଣ୍ଣ ଏୟାର କମାଣ୍ଡରେ 55,000 ଫୁଟରୁ ଅଧିକ ଉଚ୍ଚତାରେ ଉଡ଼ୁଥିବା ଏକ ଗୁପ୍ତଚର ବେଲୁନକୁ ଖସାଇ ଦେଇଛି। ରାଫେଲ ବିମାନ ବ୍ୟବହାର କରି ଏହାକୁ ଖସାଇ ଦିଆଯାଇଛି। ତେବେ ଏହା ବାୟୁସେନାର ଏକ ଅଭ୍ୟାସ ଥିଲା। ଚୀନ ପକ୍ଷରୁ ବିଭିନ୍ନ ଦେଶକୁ ଗୁପ୍ତଚର ବେଲୁନ ପଠାଯାଉଥିବାରୁ ତାହାର ମୁକାବିଲା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ ହେଉଛି। କିଛି ବର୍ଷ ତଳେ ଭାରତର ସାମରିକ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଉପରେ ଚୀନ ଏକ ସନ୍ଦିଗ୍ଧ ଗୁପ୍ତଚର ବେଲୁନ ଚିହ୍ନଟ କରାଯାଇଥିଲା। ଚୀନ ପକ୍ଷରୁ ବିଭିନ୍ନ ଦେଶକୁ ଗୁପ୍ତଚର ବେଲୁନ ପଠାଯାଉଥିବାରୁ ତାହାର ମୁକାବିଲା ପାଇଁ ଭାରତୀୟ ବାୟୁସେନା ଏପରି କିଛି ପ୍ରସ୍ତୁତ କରୁଛି। ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ବାୟୁସେନା ଦ୍ୱାରା ଖସାଇ ଦିଆଯାଇଥିବା ବେଲୁନର ଆକାର ଗତବର୍ଷ ଆମେରିକୀୟ ବାୟୁସେନା ଦ୍ୱାରା ଖସାଇ ଦିଆଯାଇଥିବା ଗୁପ୍ତଚର ବେଲୁନଠାରୁ ଛୋଟ ଥିଲା। 2023 ପ୍ରାରମ୍ଭରେ ଆମେରିକା ବାୟୁସେନା ନିଜର F-22 ରାପ୍ଟର ବିମାନ ସହ ଦକ୍ଷିଣ କାରୋଲିନା ଉପକୂଳରେ ଏକ ଚୀନ ଗୁପ୍ତଚର ବେଲୁନକୁ ଖସାଇ ଦେଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆମେରିକୀୟଙ୍କ ଉପରେ ଉଡ଼ୁଥିବା ବେଲୁନଟି ଚୀନର ଥିଲା ଏବଂ ଏଥିରେ ହାଇ ରିଜୋଲ୍ୟୁସନ୍ କ୍ୟାମେରା ଥିଲା ଏବଂ ଆମେରିକାର ଏହି ଦାବିକୁ ଚୀନ ଖଣ୍ଡନ କରିଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଭାରତ ସବୁକିଛି ପରିସ୍ଥିତି ପାଇଁ ନିଜକୁ ଆଗୁଆ ପ୍ରସ୍ତୁତ ରଖୁଛି। ଚୀନ ଏବଂ ପାକିସ୍ତାନ ଏହା ହେଉଛି ଆମର ଶତ୍ରୁ ରାଷ୍ଟ୍ର। ତେବେ ଏହି ଦୁଇ ରାଷ୍ଟ୍ର ତରଫରୁ ଯଦି କିଛି ବି ଯୁଦ୍ଧର ଆଶଙ୍କା ରହିବ କିମ୍ବା କୌଣସି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖୁଛି ଭାରତ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଏଭଳି ଅଭ୍ୟାସ ପ୍ରସ୍ତୁତ କରିଛି ଭାରତୀୟ ବାୟୁସେନା ତରଫରୁ। 55,000 ଉପରେ ଥିବା ଏକ ବେଲୁନକୁ ରାଫେଲ ବିମାନ ଦ୍ୱାରା ଖସାଇ ଦିଆଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।